ବହୁତ ହି କମ୍ ସମୟ ଭିତରେ ଅଣ୍ଡା ତରକାରୀର ରେସିପି ବନେଇବା ଆଜି। ଫାଷ୍ଟ ଅଣ୍ଡାଟାକୁ ସିଝେଇ ଦେଲେ, ତାପରେ ତାକୁ ଟିକେ ଦାଗ ଦେଇକି ତେଲରେ ଭଲ ଭାବରେ ଭାଜିଲେ, କାହିଁକିନା ଦାଗ ନଦେଲେ ଅଣ୍ଡାଟା ଫୁଟିବ। ତାପରେ ତାକୁ ଅଣ୍ଡା ଭାଜି ହେଇସାରିଲାଣି, ତାପରେ ଲୁଣ ହଳଦୀ ଦେଇକି ଆଉ ଟିକେ ଭଲ ଭାବରେ ଗୋଳେଇ ଦେଲେ। ଏକାଥରେ କ'ଣ କଲା, ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଟମାଟୋ ଦେଇକି ମସଲା ପେଷ୍ଟ କରି ଆଣିଥିଲେ। ତାପରେ ତାକୁ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଅଣ୍ଡା ମସଲା ଯେତେବେଳେ କଷି ହେଇସାରିଲା, ତାପରେ ତାକୁ ଚିଲି ପାଉଡ଼ର, କରି ପାଉଡ଼ର ଦେଇ ଦେଇକି ଭଲ ଭାବରେ ଗୋଳେଇ ଦେଲି। କଲର୍ଟା ଏବେ ଭଲ ଆସିଲାଣି। ତାପରେ ତାକୁ ଯେତେବେଳେ ପୁରା ମସଲା କଷି ହେଇସାରିବ, ଗରମ ପାଣି ଦେଇକି ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ତାପରେ ଆମେ ତାକୁ ଗରମ ମସଲା ଆଉ ଧନିଆ ମସଲା ଦେଇଦେଲେ। ଦେଇସାରିକି ଗୋଳେଇ ଦେଇକି ଆମେ ଗୋଟେ କ'ଣ କରିବା ନା, ଶେଷରେ ଧନିଆ ପତ୍ର ଦେଇକି ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଚୁଲି ରନ୍ଧାଟା ବହୁତ ହି ଭଲ ଟେଷ୍ଟି ଆସିଥାଏ। ଆପଣମାନେ ଥରେ ଏକୁ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। ବହୁତ କମ୍ ସମୟ ଭିତରେ ହିଁ ହେଇଛି।